ଦର୍ଶକ ବନ୍ଧୁ, ଗୋଟେ ଖୁସିର ଖବର କି ବର୍ତ୍ତମାନ ପ୍ୟାନ୍ କାର୍ଡ ରେଟ୍ କମିଯାଇଛି। ଆପଣ ଆଗକୁ କୁପନ୍ ରେଟ୍ 127 ଟଙ୍କା ପଡ଼ିଥିଲା, ବର୍ତ୍ତମାନ 105 ଟଙ୍କା ହେଇଯାଇଛି। ଯେଉଁମାନେ ପେମେଣ୍ଟ ଆଣିବାକୁ ଚାହୁଁଛନ୍ତି ସେମାନଙ୍କ କୁପନ୍ 100 ହେଇଯାଇଛି। ତା ଉପରେ ଗୋଟେ ଆଗକୁ ସର୍ଟକଟ ଭିଡ଼ିଓ ଗୋଟେ କରିବି, ଖାସ୍ ଟପିକ୍ ନେଇ ଥରେ କହିଦେଉଛି ଆଉ ଥରେ। ଏଇ ଯେଉଁମାନେ ଆଗରୁ ଫ୍ରି ଆଇଡ଼ି ନଉଥିଲେ ସେମାନଙ୍କ ପାଇଁ କୁପନ୍ ଥିଲା 127 ଟଙ୍କା, ଯେଉଁଟାକି ହେଇଯାଇଛି 105 ଟଙ୍କା। ଯେଉଁମାନେ ପେମେଣ୍ଟ ଆଇଡ଼ି ନେବେ ସେମାନଙ୍କ ପାଇଁ କୁପନ୍ ରେଟ୍ 100 ଟଙ୍କା, ଡିଷ୍ଟ୍ରିବ୍ୟୁଟର ଆଉ ସୁପର ଡିଷ୍ଟ୍ରିବ୍ୟୁଟର ରେଟ୍ ତ ଅଲଗା ସବୁ ଅଛି। ତ ଆଜି ଭିଡ଼ିଓ ମୁଁ କହିବାକୁ ଚାହୁଁଛି କି ଆପଣ ପ୍ୟାନ୍ କାର୍ଡ଼ର ଆପଣ ଫର୍ମ, ଯେଉଁ ଆପଣ ପ୍ରି ଫର୍ମ ଏଣ୍ଟ୍ରି ଏବଂ ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣ ମେନ୍ ଫର୍ମ ଏଣ୍ଟ୍ରି ଏବଂ ଜେନେଟିକ୍ ବ୍ୟାଚ୍ ଏବଂ ଅପଲୋଡ଼ ଡକୁମେଣ୍ଟ କେମିତି କରିବେ? ତ ମୁଖ୍ୟତଃ ପ୍ୟାନ୍ କାର୍ଡ଼ ଫିଲ୍ଅପ୍ କରିବା ପାଇଁ ଆମର 4ଟା ଷ୍ଟେପ୍ ଦିଆଯାଏ। ଗୋଟେ ହେଲା 5ଟା ଷ୍ଟେପ୍ ଖାସ କରି, ଗୋଟେ ହେଲା ପ୍ରଥମତଃ ଅଫଲାଇନ୍ ଫର୍ମଟେ ଫିଲ୍ଅପ୍ କରିବେ, ଦ୍ୱିତୀୟରେ ହେଲା ଆପଣ ପ୍ରି ଫର୍ମ ଏଣ୍ଟ୍ରି ଯେଉଁଟା ଆପଣ ୱେବସାଇଟ୍ରେ ଏଣ୍ଟ୍ରି କରିବେ, ଯେଉଁଟା ଆପଣଙ୍କ ଭିଡ଼ିଓ ମୁଁ ଅଲରେଡ଼ି କରିଥିଲି, ଏବେ ଡେସ୍କ୍ରିପ୍ସନ୍ରେ ମିଳିଯିବ। ତୃତୀୟ ହେଲା ଆପଣଙ୍କୁ ମେନ୍ ଫର୍ମ ଏଣ୍ଟ୍ରି ଯେଉଁଥିରେ ଆଡ୍ରେସ୍ ଏବଂ ତା'ର ସେଲ୍ଫ ଡିକ୍ଲେରେସନ୍ ଲେଟର୍ ରହିଯାଏ ରହିଥାଏ ସେତକ ଏଣ୍ଟ୍ରି କରିବେ। ତା'ପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼, ଯେଉଁଟାକି ସବୁଠୁ ପ୍ୟାନ୍ କାର୍ଡ଼ ଚେଞ୍ଜ ଥାଏ, ଯେଉଁଟାକି ଆମ ଟ୍ରେନିଂ ହୋଇଥାଉ ଏଇ ଜିନିଷରେ ହିଁ କେବଳ। ଆପଣ ଡକୁମେଣ୍ଟ ଅପଲୋଡ଼ କରି ସାରିଲା ପରେ ତା'ର ଜେନେଟିକ୍ ବ୍ୟାଚ୍ ବହୁତ ସହଜ। ଆପଣଙ୍କ ଭିଡ଼ିଓରେ ଆଜି ମୁଁ ଦେଖେଇବି କି ଆପଣ ପ୍ରି ଫର୍ମ ଏଣ୍ଟ୍ରି ଆଗରୁ କରିଥିଲେ, ମେନ୍ ଫର୍ମ ଏଣ୍ଟ୍ରି ଏବଂ ଡକୁମେଣ୍ଟ ଅପଲୋଡ଼ ଏବଂ ଜେନେଟିକ୍ ବ୍ୟାଚ୍ ଏଇ 4ଟା ଅପସନ୍ କେମିତି କରିବେ, ଯାହାଦ୍ୱାରା କି ଆପଣ ଲୋକର ପ୍ୟାନ୍ କାର୍ଡ଼ ଆପଣ ଆରାମସେ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆପଣ କରିବେ ନା ଆପ୍ଲିକେସନ୍ଟିକୁ ଲଗ୍ଇନ୍ କରିଦେଲା ପରେ, ୱେବସାଇଟ୍କୁ ଲଗ୍ଇନ୍ କଲା ପରେ ଆପଣ ଯିବେ ମେନ୍ ଫର୍ମ ଏଣ୍ଟ୍ରିକୁ। ପ୍ରି ଫର୍ମ ଏଣ୍ଟ୍ରି ଆମେ ଆଗରୁ କରିଦେଇଥିଲେ, ତ ମେନ୍ ଫର୍ମ ଏଣ୍ଟ୍ରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯାଉଛି ଆପଣଙ୍କର କେତେଟା ଆପଣ ମେନ୍ ଫର୍ମ ଏଣ୍ଟ୍ରି ପାଇଁ ବାକି ଅଛି। ଆପଣ ପ୍ରି ଫର୍ମ ଏଣ୍ଟ୍ରି ଯେତେ ଜଣ ଲୋକଙ୍କର ଏଣ୍ଟ୍ରି କରିଥିବେ ତାଙ୍କର ମେନ୍ ଫର୍ମ ଏଣ୍ଟ୍ରି ଅଟୋମେଟିକ୍ ସୋ କରିବ। ତ ବର୍ତ୍ତମାନ ମୁଁ ମୋନାଲିସା ସାହୁ ତାଙ୍କ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ ପେଜ୍ଟାକୁ ମ୍ୟାକ୍ସିମାଇଜ୍ କରିଦିଅନ୍ତୁ। ମ୍ୟାକ୍ସିମାଇଜ୍ କଲା ପରେ ମାଗିବ କି ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହ ଲିଙ୍କ୍ ହେବାକୁ ଚାହୁଁଛନ୍ତି କି, ତେବେ ତା ଉପରେ ଓକେ କରନ୍ତୁ। ତ ଏଇଟା ଛକି କରିବନି, ଆକୁ ଓକେ କରିବେ କଲା ଦ୍ୱାରା କ'ଣ ହେବ ନା ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କ୍ ହୋଇଯିବ, ତେଣୁ ଫ୍ୟୁଚର୍ ଲୋକ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କ୍ କରିବାକୁ ଆବଶ୍ୟକତା ପଡ଼ିବନି। ତା ପ୍ରି ଫର୍ମ ଏଣ୍ଟ୍ରିରେ ଆପଣ ଯେଉଁ ଜିନିଷ ଫିଲ୍ଅପ୍ କରିନାହାନ୍ତି ସେଇଟା ମେନ୍ ଫର୍ମ ଏଣ୍ଟ୍ରିରେ କରିବେ, ତେଣୁ ଡାଇରେକ୍ଟ କିଛି ଏଆର୍ କୋଡ଼୍ରେ ସବୁ ଦେଖିବା ଦରକାର ନାହିଁ, ଅଟୋମେଟିକ୍ ଆଗକୁ ଆସିବ। ଆପଣ ଡାଇରେକ୍ଟ ପଳେଇବେ 7 ନମ୍ବର ଆଡ୍ରେସ୍କୁ, କାରଣ ଆମର 6 ନମ୍ବର ପର୍ଯ୍ୟନ୍ତ ପ୍ରି ଫର୍ମ ଏଣ୍ଟ୍ରିରେ ଫିଲ୍ଅପ୍ କରିଦେଇଥିଲେ, ତେଣୁ ଯେଉଁ ଜିନିଷ ପ୍ରି ଫର୍ମ ଏଣ୍ଟ୍ରିରେ ହେଇନି ସେଇତକ ହେବ ଆମର 7 ମେନ୍ ଫର୍ମ ଏଣ୍ଟ୍ରିରେ। ତ ଆଡ୍ରେସ୍ରେ ପ୍ରଥମେ ଆପଣ କ'ଣ ନା ଫ୍ଲାଟ୍ ଡୋର୍ ବ୍ଲକ୍ ନମ୍ବର, ତ ଏଠି ଆପଣ ଦେଖନ୍ତୁ ପ୍ରାୟ ଜାଗାରେ କଷ୍ଟମର୍ର ଗାଉଁଲି ଏରିଆରେ କି ଯେଉଁ ଜାଗାରେ ତାର ହୋମ୍ ନମ୍ବର ଜାଣିନଥାନ୍ତି କି ସେ ପଚାରିଥାନ୍ତି, ଆପଣ ପଚାରିବା ଦରକାର ନାହିଁ। ଏଠି ଆପଣଙ୍କର ଗାଁ ନାଁ ଏଣ୍ଟ୍ରି କରିଦିଅନ୍ତୁ, ସେକେଣ୍ଡରେ ଭିଲେଜ୍, ଥାର୍ଡ଼ରେ ତାର ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ଉପରେ ସଠିକ୍ ଏଣ୍ଟ୍ରି କରନ୍ତୁ ନହେଲେ ପ୍ୟାନ୍ କାର୍ଡ଼ ଆସିବନି। ତା'ପରେ ଆପଣଙ୍କୁ ଡିଷ୍ଟ, ଡିଷ୍ଟ ପରେ ଆପଣଙ୍କୁ ପିନ୍କୋଡ଼, ଏତିକି ହେଲା ଆଡ୍ରେସ୍ର କାମ। ଆଡ୍ରେସ୍ ଫିଲ୍ଅପ୍ କରିଦେଲା ପରେ ଜାଣିଲେ ତା ଭିତରେ ପୋଷ୍ଟ ଅଫିସ୍ଟାକୁ ଟିକେ ଧ୍ୟାନ ଦେବେ, ଗାଁ ଭୁଲ ହେଲେ ଚଳିବ କିନ୍ତୁ ପୋଷ୍ଟ ଅଫିସ୍ଟାକୁ ଠିକ୍ ଦେଲେ ଅଟୋମେଟିକ୍ ସେ ପୋଷ୍ଟରେ ପ୍ରିଣ୍ଟ ହେଇକି ଆସିବ, ନହେଲେ ପ୍ରୋବ୍ଲେମ୍ ହେଇଯିବ, ପ୍ୟାନ୍ କାର୍ଡ଼ ଲୋକ ପାଇବା ହଇରାଣ ହେବେ, ଆପଣଙ୍କୁ ଆସିକି ହଇରାଣ କରିବ। ତା'ପରେ ପଳେଇବା ଆମର 13 ନମ୍ବର ସୋର୍ସ ଅଫ୍ ଇନକମ୍, କାରଣ ବାକି 12 ନମ୍ବର ଯାଏଁ ଫିଲ୍ଅପ୍ କରିଦେଇଥିଲେ ପ୍ରି ଫର୍ମ ଏଣ୍ଟ୍ରିରେ, ତ ଏଠି ଯଦି କଷ୍ଟମର୍ ଇନକମ୍ ଫ୍ରମ୍ ଅଦର୍ ସୋର୍ସ, କିଛି ଇନକମ୍ ଅଛି ତାହେଲେ ଏଇଟା କ୍ଲିକ୍ କରନ୍ତୁ, ଇନକମ୍ ନାହିଁ ତାହେଲେ ନୋ ଇନକମ୍ ଉପରେ କ୍ଲିକ୍ କରିକି ଓକେ କରନ୍ତୁ। ମାତ୍ର 3ଟା ହିଁ କାମ, 7 ନମ୍ବର ଫର୍ମ, ବାକି ଆମର 13 ନମ୍ବର ଫର୍ମ ରଖିଲା 16 ନମ୍ବର ଫର୍ମ। 16 ନମ୍ବର ଆପଣ କ'ଣ ନା ରିକ୍ଲେସନ୍ ଦେବା, ହିମସେଲ୍ଫ ଫର୍ ହରସେଲ୍ଫ, ତା'ପରେ କ୍ଲିକ୍ କରନ୍ତୁ। ତା'ପରେ କମ୍ପ୍ୟୁଟର ଗୋଟେ ଟ୍ୟାବ୍ ସୁଝି ଥାଏ, ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ, ଅଟୋମେଟିକ୍ ତା ନାଁ କଷ୍ଟମର୍ର ନାଁ ପଳେଇ ଆସିବ। ତା'ପରେ ଭେରିଫିକେସନ୍ ପ୍ଲେସ୍ରେ ଆପଣ ଯେଉଁ ଜାଗାରେ ରହୁଛନ୍ତି ବା ଯେଉଁ ଜାଗାରେ ଆପଣଙ୍କ ବିଜନେସ୍ ଅଛି ବା ଯେଉଁ ଜାଗାରେ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି ସେ ଲୋକେସନ୍ଟାକୁ ଦିଅନ୍ତୁ, ଦେଇକି ତା ଉପରେ ସବମିଟ୍ କରିଦିଅନ୍ତୁ। ତ ଇଏ ହେଲା ମେନ୍ ଫର୍ମ ଏତିକି କାମ, ମେନ୍ ଫର୍ମ ଏଣ୍ଟ୍ରି ହେଇଗଲା, ଅଟୋମେଟିକ୍ ଗୋଟେ ପପ୍ଅପ୍ ପଳେଇ ଆସିବ, ଏଆର୍ କୋଡ଼୍ ପିଆର୍ କୋଡ଼୍ ସବୁ ପଳେଇ ଆସିକି ଲେଖିଦେବ ମେନ୍ ଫର୍ମ ଏଣ୍ଟ୍ରି ସକ୍ସେସଫୁଲ୍ ଅପଡ଼େଟେଡ଼। ୟୋ କୋଡ଼୍ ୟୋ ଟାଇପ୍ ସବୁ ପଳେଇ ଆସୁଛି, ଆପଣଙ୍କୁ ଓକେ କରିକି ତା'ପରେ ଆଉ ଥରେ ଓକେ କରିବାର ଅଛି, ଅଟୋମେଟିକ୍ ଆସିବ। ଦେଖନ୍ତୁ ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲ୍, ଦେଖନ୍ତୁ ମେନ୍ ଫର୍ମ ଏଣ୍ଟ୍ରି ଗୋଟେ ଆମର ଅଟୋମେଟିକ୍ କଟିଗଲା, ତେଣୁ ମେନ୍ ଫର୍ମ ଏଣ୍ଟ୍ରି ଆମର ଏ ଲୋକର କଷ୍ଟମର୍ର ହେଇଯାଇଛି। ବର୍ତ୍ତମାନ ଆମେ ଯେ 3rd ଷ୍ଟେପ୍ ଅପଲୋଡ଼୍ ଡକୁମେଣ୍ଟ, ଯେଉଁଟାକି ଆପଣ ପ୍ରଥମରେ କହୁଥିଲେ ଟ୍ରେନିଂ ଦେବାର ସମୟ ହେଲା ଏଇଟା, ଯେଉଁଟାକି ଆମେ ପ୍ରାୟ ଲୋକ ଜାଣିପାରନ୍ତି ଡକୁମେଣ୍ଟ ଆମେ କେମିତି ଅପଲୋଡ଼୍ କରିବୁ, କ'ଣ କ'ଣ କରିବୁ। ତ ସିମ୍ପଲ୍ ଜିନିଷ, ଆପଣ ୱେବସାଇଟ୍ ଖୋଲିଲା ପରେ ହିଁ ତ ଲେଖିଦେଉଛି କ'ଣ ଆପଣ କରିବେ, ଯେମିତି ଆଉ ଗୋଟେ ଗୋଟେ ଦେଖେଇବି, ପ୍ରଥମେ ଅପଲୋଡ଼୍ ଡକୁମେଣ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ କ୍ଲିକ୍ କଲା ପରେ ପଳେଇ ଆସୁଛି କ'ଣ, ଗୋଟେ ହେଲା ପ୍ୟାନ୍ ଆପ୍ଲିକେସନ୍ ଅପଲୋଡ଼୍ କରିବେ, ଗୋଟେ ଫଟୋ ଅପଲୋଡ଼୍ କରିବେ, ଗୋଟେ ସିଗ୍ନେଚର୍ ଅପଲୋଡ଼୍ କରିବେ, ତଳେ ତଳେ କଷ୍ଟମର୍ର କୁପନ୍ ନମ୍ବର ପଳେଇ ଆସୁଛି। ତ ଆପଣ ଯଦି ଏପଟେ 5ରୁ ଅଧିକ ଅପଲୋଡ଼୍ କରିବାର ଥିବ ତ ଏଠି ଅଧିକ ଲୋକଙ୍କ ଲିଷ୍ଟ ପଳେଇ ଆସିବ, ତ ଆପଣ ଦେଖିକି ଅପଲୋଡ଼୍ କରନ୍ତୁ। ଦେଖନ୍ତୁ ଲେଖିଦେଇଛି କି ପ୍ୟାନ୍ ଆପ୍ଲିକେସନ୍ ଆପଣଙ୍କୁ ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍ ରହିବ, ଏବଂ କଷ୍ଟମର୍ର POA POI DOB ପ୍ରୁଫ୍, ମାନେ ଯେଉଁଟାକି ଆମର ଆଧାର କାର୍ଡ଼, ସେଇଟା କମ୍ବାଇନ୍ ହୋଇକି ରହିବ, କାରଣ 3ଟା ଗୋଟେ କି ରହିଲେ ଆମେ ଗୋଟେ ଗୋଟେ ଜାଗାରେ ଅପଲୋଡ଼୍ କରିବା। ଫଟୋ ତା'ପରେ 300 DPI, 213 213 ଡାଇମେନ୍ସନ୍ ରହିବ, ବାକି ସାଇଜ୍ ରହିବ 30 KB କମ୍। ସିଗ୍ନେଚର୍ ଆମର 600 DPI ଏବଂ ସାଇଜ୍ ରହିବ 1023x680, ଏବଂ ତା'ର ଯେଉଁ KB ର ସାଇଜ୍ଟା ରହୁଛି ସେଇଟା ରହିବ 60 KB କମ୍। ତ ପ୍ରତିଟି ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ 10 ମିନିଟ୍ ସମୟ ଦିଆଯାଏ। ତ ଆପଣ ଯଦି ଟାଇମ୍ ସ୍ଲୋ ହୋଇଯାଉଛି ତ ଆପଣ ପୁଣି ଫର୍ମ ଚେଞ୍ଜ ସର୍ଭିସ୍ ଉପରେ କ୍ଲିକ୍ କରିକି ପୁଣି ଆଉ ଥରେ ଅପଲୋଡ଼୍ ଡକୁମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ, ଅଟୋମେଟିକ୍ ପୁଣି ଟାଇମ୍ ଜିଗେଟ୍ରେ ହୋଇଯିବ। ତ
ଗୋଟେ ବଢ଼ିଆ ୱେବସାଇଟ୍ ଆପଣ ନାଁ କହୁଛି କମ୍ବାଇନ୍ PDF.com ଏ ୱେବସାଇଟ୍ ମନେ ରଖନ୍ତୁ। ପ୍ୟାନ୍ କାର୍ଡ଼ରେ ଆପଣ ନିହାତି ଆବଶ୍ୟକତା ପଡ଼ିବ, ଆମର PDF ଆମେ କମ୍ବାଇନ୍ କରିବା। ଅପଲୋଡ଼୍ ଫାଇଲ୍ସ ଉପରେ କ୍ଲିକ୍ କରନ୍ତୁ, କ୍ଲିକ୍ କଲା ପରେ ଆପଣ ଯେଉଁଠି ଡକୁମେଣ୍ଟ ସବୁ ଅଛି ପ୍ୟାନ୍ କାର୍ଡ଼ର ଫ୍ରଣ୍ଟ ପେଜ୍ ଏବଂ ବ୍ୟାକ୍ ପେଜ୍ ଏବଂ ଡକୁମେଣ୍ଟ ଯାହା ବିଷୟ ଅଛି ତାକୁ ଅପଡ଼େଟ୍ କରନ୍ତୁ। ଦେଖନ୍ତୁ ଏଠି ସବୁ ସେଭ୍ କରି ରଖିଛି, ତା'ପରେ ଫ୍ରଣ୍ଟ ପେଜ୍କୁ ପ୍ରଥମେ କ୍ଲିକ୍ କରିଦେଉଛି, ପୁଣି ଅପଲୋଡ଼୍ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ପ୍ୟାନ୍ କାର୍ଡ଼ର ବ୍ୟାକ୍ ପେଜ୍ ଯେଉଁଟା ଆପଣ ସ୍କାନ୍ କରି ରଖିଥିବେ ତା ଉପରେ କ୍ଲିକ୍ କରନ୍ତୁ। ତା'ପରେ ଆପଣ ଅପଲୋଡ଼୍ ଡକୁମେଣ୍ଟ କ୍ଲିକ୍ କରିକି କଷ୍ଟମର୍ର ପ୍ରୁଫ୍ ଅଫ୍ ଆଡ୍ରେସ୍, ପ୍ରୁଫ୍ ଅଫ୍ ଆଇଡ଼େଣ୍ଟି, ପ୍ରୁଫ୍ ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥ ଯେଉଁଟା ଆମର ରହୁଛି ତିନିଟା ଯାକ ଅପଲୋଡ଼୍ କରନ୍ତୁ। ଆମେ ତିନିଟା ଯାକ ଆଧାର କାର୍ଡ଼, ତେଣୁ ଅପଲୋଡ଼୍ କ୍ଲିକ୍ କରିକି ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଅଟୋମେଟିକ୍ ପଳାଇ ଆସିବ, ତା'ର କମ୍ବାଇନ୍ ତ ଗୋଟେ ଅପ୍ସନ୍ ଆଉଛି, ଆପଣ ଦେଖୁଛନ୍ତି ମାଉସ୍ ରୁମ୍, ତା ଉପରେ କ୍ଲିକ୍ କରନ୍ତୁ, ଅଟୋମେଟିକ୍ କମ୍ବାଇନ୍ ହୋଇଯିବ। ତ ଧ୍ୟାନର କଥା ଏହା କି କମ୍ବାଇନ୍ ହେଲା ପରେ ଆମକୁ ଏଇଟା 2 MBରୁ କମ୍ ହୋଇଥିବା ଦରକାର। ଯଦି 2 MBରୁ ଅଧିକ ହୋଇଗଲା ତେବେ ଆପଣ କରନ୍ତୁ, ତୁମେ ଏଇଟା 2 MBରୁ କମ୍ ହୋଇଯାଉଛି। ଯଦି 2 MBରୁ ଅଧିକ ହୋଇଗଲା ଦେଖନ୍ତୁ ଉପରେ ଅପ୍ସନ୍ ମାଉସ୍ରେ ଦେଖୁଛି କମ୍ବାଇନ୍ PDF ସାଇଟ୍ରେ ଗୋଟେ PDF କମ୍ପ୍ରେସନ୍ ଅପ୍ସନ୍ ଗୋଟେ ଥାଏ। ଦେଖନ୍ତୁ PDF କମ୍ପ୍ରେସନ୍ ଗୋଟେ ଅପ୍ସନ୍ ଅଛି, ତା ଯେଉଁଟା ଆପଣ ଚିହ୍ନରେ ଦେଖିପାରୁଥିବେ, ତା ଉପରେ କ୍ଲିକ୍ କରିକି ଆପଣ ସେ ଫୋଲ୍ଡର୍ଟି ଯେଉଁଟା ଆପଣ କମ୍ବାଇନ୍ ହୋଇଛି ତାକୁ ଅପଲୋଡ଼୍ କରିକି ଆଉ ଥରେ ଡାଉନଲୋଡ଼୍ ମାରିଦେଲେ ସେ ଅଟୋମେଟିକ୍ କମ୍ପ୍ରେସ୍ ହୋଇଯିବ। ଯଦି ଆପଣ 2 MBରୁ କମ୍ ହେଉଛି ତେବେ ତୁମର ଏଇଟା 2 MBରୁ କମ୍ ଅଛି, ତେଣୁ ମୁଁ ତାକୁ ଅପଲୋଡ଼୍ କରିବା ଆବଶ୍ୟକତା ନାହିଁ। ବେଳେ ଆପଣ ଜଣାଇ ଦେଇଛି ବେଳେବେଳେ କମ୍ବାଇନ୍ କଲା ପରେ ଆପଣଙ୍କୁ ଏଇଟା 3 MB ହୋଇଯାଏ, 5 MB ହୋଇଗଲେ ହୋଇଯାଏ, ତ ଆପଣଙ୍କୁ PDF କମ୍ପ୍ରେସର୍କୁ ଆସିକି PDFଟାକୁ କମ୍ପ୍ରେସ୍ କରିଦେବାର ଅଛି, ଯାହାଦ୍ୱାରା କି ସେ ଅଟୋମେଟିକ୍ 2 MBରୁ କମ୍ ହୋଇଯିବ। ସେକେଣ୍ଡ ଷ୍ଟେଜ୍ ହେଲା ଆମର ଫଟୋ ସ୍କାନିଂ କରିବା, 300 DPI କରିବା ଏବଂ 213 ଆମର ଡାଇମେନ୍ସନ୍ ରହିବ, ବାକି ଆମର 300 KB ତଳକୁ ସାଇଜ୍ ରହିବ। ତେଣୁ ଏକ କରିବା ପହିଲେ ଆପଣଙ୍କୁ ସିମ୍ପଲ୍ ମାତ୍ର ହେଲେ ଆଡ଼ୋବ୍ ଫଟୋସପ୍ ଓପନ୍ କରିନିଅନ୍ତୁ। ପ୍ରାୟ କମ୍ପ୍ୟୁଟର୍ ଆଡ଼ୋବ୍ ଫଟୋସପ୍ ଥାଏ, ତ ମୁଖ୍ୟତଃ ଆପଣ ପେଣ୍ଟ୍ରେ ବି କରିପାରିବେ, କିନ୍ତୁ ଏଇଟା ଆପଣ ସର୍ଟକଟ୍ ଆଡ଼ୋବ୍ ବତାଉଛି, କାରଣ ପ୍ରାୟ ଲୋକ ଆଡ଼ୋବ୍ ଫଟୋସପ୍ ୟୁଜ୍ କରନ୍ତି, ଯେଉଁଟା ଆପଣଙ୍କୁ ବି ସହଜ ହେବ। ତ ଫଟୋସପ୍ ଓପନ୍ କଲା ପରେ ଆପଣ ଫାଇଲ୍କୁ ଯାଇକି କଷ୍ଟମର୍ ଓପନ୍ କରନ୍ତୁ। ଫାଇଲ୍ଟିକୁ ଓପନ୍ କରିନେଲା ପରେ ଆପଣଙ୍କୁ କଷ୍ଟମର୍ ଯେମିତି ସାଇଜ୍ କରିବା କଥା କ୍ରପ୍ କରିକି କାଟି ଦିଅନ୍ତୁ, ବାକି ଆମେ ଯିବା କରିବା ନା ବାହାର ଜିନିଷ ସବୁ କ୍ରପ୍ କରିଦିଅନ୍ତୁ। ବାକି ଆମେ ଯିବା କଷ୍ଟମର୍ ଇମେଜ୍ ସାଇଜ୍, ଯେଉଁଟାକି ଆମେ ପ୍ରାୟ ଆଗକୁ ଫ୍ୟୁଚର୍ କ'ଣ ଜବ୍ ଫାପ୍ ରଖିଲେ ମଧ୍ୟ ଏଇଟା ଆବଶ୍ୟକତା ପଡ଼ିଥାଏ, ଆମ ସାଇଜ୍ ପୁଣି ଚେଞ୍ଜ କରନ୍ତି। ଦେଖନ୍ତୁ ଏଠି ପ୍ରଥମେ ହେଲା DPI କନଷ୍ଟାଣ୍ଟ ପ୍ରପର୍ଟି ଯେଉଁ ଲେଖା ହେଇଛି, ସେଇଟାକୁ ଆପଣଙ୍କ ଟିକ୍ ନଥିଲେ ଟିକ୍ ଚିହ୍ନ ହଟେଇ ଦେବେ, ନହେଲେ ସାଇଜ୍ ଚେଞ୍ଜ ହେବନି। ତା'ପରେ ରିଜୋଲ୍ୟୁସନ୍ ଆପଣ ଦେଖୁଛନ୍ତି 300 DPI 300 କରିଦିଅନ୍ତୁ। ତା'ପରେ ଆମେ ୱିଥ୍ ଏବଂ ହାଇଟ୍ ଯେଉଁଟା ଆପଣଙ୍କର 213 213 କରି ଓକେ କରିଦିଅନ୍ତୁ। ତ ଦେଖନ୍ତୁ କଷ୍ଟମର୍ ପାଇଁ ପିକ୍ଚର୍ ହୋଇଗଲା, ଆମ ଡାଇମେନ୍ସନ୍ ଠିକ୍ ହୋଇଗଲା। ପ୍ରଥମେ ଆକୁ ସେଭ୍ କରିବା, ସେଭ୍ ଆଜ୍ କରିବେ କାହିଁକିନା ସେଭ୍ ହୋଇଗଲେ ଅଟୋମେଟିକ୍ ସେଇ କେବେରେ ସେଭ୍ ହୋଇଯିବ, ତେଣୁ ସେଭ୍ ଆଜ୍ କରିକି ଆପଣ ତା'ର କେବିଟାକୁ କମାନ୍ତୁ। ତ କିଛି ବି ନାଁ ଦିଅନ୍ତୁ, ମୋତେ ଗୋଟେ ଗୋଟେ ପିକ୍ଚର୍, ତେଣୁ ମୁଁ ପି ନାଁ ଦେଇଦେଉଛି ମୋତେ ସହଜ ଅପଲୋଡ଼୍ କରିବା ପାଇଁ। ତା'ପରେ ସେଭ୍ କରନ୍ତୁ, ମନେ ରଖନ୍ତୁ ଆପଣ କେଉଁ ଫୋଲ୍ଡରରେ କେଉଁଟା ସେଭ୍ କରୁଛନ୍ତି, ନହେଲେ ଖୋଜିଲେ ଆସି ଅସୁବିଧା ହେବ। ଦେଖନ୍ତୁ ଆପଣ କେବି ଆମକୁ ଅଧିକ ଦେଖାଉଛି, ତେଣୁ ଆମକୁ 30 KB ତଳକୁ କରିବାର ଅଛି। ତ ଆପଣଙ୍କୁ ମିନିମମ୍ 21 KB 20 KB ଏପର୍ଯ୍ୟନ୍ତ 900 କରିଛି, ତା ଉପରେ କ୍ଲିକ୍ କରନ୍ତୁ। ମୁଣ୍ଡା 30 KB କରିବେନି, ସେ ଅଟୋମେଟିକ୍ କେବି ବଢ଼ିଯିବ କିଛି, ତେଣୁ 18 KB କିମ୍ବା 20 KB ଏପର୍ଯ୍ୟନ୍ତ ସ୍କ୍ରିନ୍ରେ ନ ଦେଖାଉଛି, ଆପଣ ଦେଖୁଥିବେ ମାଉସ୍ ମୁଁ ଦେଖୁଛି, 26 KB ଦେଖାଉଛି, 25 KB ଦେଖାଉଛି। ଆପଣ ଏମିତି କରିକି ଯେଉଁପର୍ଯ୍ୟନ୍ତ 21 KB ନ ଦେଖିବେ ସେପର୍ଯ୍ୟନ୍ତ 23 KB ଆମର ହୋଇଗଲା, ବର୍ତ୍ତମାନ ତା ଉପରେ ମୁଁ ଓକେ କରିଦେଉଛି, ତେଣୁ ଏଇଟା ଫଟୋଟା ଆମର ସେଭ୍ ହୋଇଗଲା। ତା'ପରେ ଆମକୁ ଥାର୍ଡ଼ ଷ୍ଟେଜ୍ରେ ପିକ୍ଚର୍କୁ ଆମେ ସାଇଜ୍ କରିବା। ଦେଖନ୍ତୁ ପିକ୍ଚର୍ ଇମେଜ୍ ସାଇଜ୍ ଯାଆନ୍ତୁ, ତଳେ ଯେଉଁ ରିଜୋଲ୍ୟୁସନ୍ ଅଛି ତାକୁ 300 DPI ଥାଏ, ତା'ପରେ 600 DPI କରନ୍ତୁ। ତ କନଷ୍ଟାଣ୍ଟ ପ୍ରପର୍ଟି ଯଦି ଅଫ୍ ରଖନ୍ତୁ, ବାକି ଏଇଟା ମନେ ରଖନ୍ତୁ ପ୍ରପର୍ଟି ଯେପରି ମାଉସ୍ ମୁଁ ବୁଲାଉଛି, କିନ୍ତୁ ବେଳେବେଳେ 300 ଥାଏ, ଆପଣଙ୍କର ସମସ୍ତଙ୍କ ପ୍ରିଣ୍ଟର 600 DPI ସପୋର୍ଟ ନୁହଁ। ତ ଆପଣ 600 DPI ପ୍ରିଣ୍ଟର କିଣିବା ଆବଶ୍ୟକତା ନାହିଁ, ହ୍ୱାଟ୍ସଆପ୍ ଯାଇକି ଏପଟେ ଲେଖନ୍ତୁ ୱିଥ୍ରେ 1023 ଏବଂ ହାଇଟ୍ରେ 680 ମାରିକି ଓକେ କରିଦେଲେ ତା ସାଇଜ୍ ଡାଇମେନ୍ସନ୍ ଅଟୋମେଟିକ୍ ଠିକ୍ ହୋଇଯାଏ। ପୁଣି ଆକୁ ଆମେ ସେଭ୍ ଆଜ୍ କରିବା, ଯେମିତିକି କହୁଥିଲି। ତ ଫଟୋ ଆପଣ ଯେମିତି ଦେଖାଯିବ ଆଖିରେ ଆପଣ ବ୍ୟସ୍ତ ହୁଅନ୍ତୁନି, ତ ଅଟୋମେଟିକ୍ ସେଭ୍ ଆଜ୍ କରନ୍ତୁ। ପ୍ୟାନ୍ କାର୍ଡ଼ରେ ଏଇଭଳି ପ୍ରିଣ୍ଟ ଆସିଥାଏ, ସେଭ୍ ଆଜ୍ କରିକି ତାକୁ ଆପଣଙ୍କୁ 60 KB ଭିତରେ ଲେଖିବାକୁ ପଡ଼ିବ। ତ ଆପଣ ନେମ୍ କିଛି ଦିଅନ୍ତୁ, ମୁଁ ଏସ୍ ଦେଉଛି ସିଗ୍ନେଚର୍, ତ ଏସ୍ ନାଁ ଦେଇଦେଉଛି। ସେଭ୍ ମାରିକି ତାକୁ ଦେଖନ୍ତୁ 60 KB ଭିତରେ ଚେଷ୍ଟା କରନ୍ତୁ। ଯଦି ଫଟୋ ଆପଣ ଲୋରେ କେବି ଅଧିକ କମ୍ ରହୁଛି, ତ ଆପଣ ମିଡ଼ିୟମ୍ ଉପରେ ପ୍ରାୟ ସିଗ୍ନେଚର୍ ଅପଲୋଡ଼୍ କରୁ, ସିଗ୍ନେଚର୍ ଯେହେତୁ ନିହାତି ଜିନିଷ ଜାଣିବା ଜିନିଷ ବା ଦେଖାଯିବା ଦରକାର, ଚେଷ୍ଟା କରନ୍ତୁ ମିଡ଼ିୟମ୍ କିମ୍ବା ହାଇ ରଖିବା ପାଇଁ, କିନ୍ତୁ ଆପଣ 60 KB ତଳକୁ ହୋଇଥିବା ଦରକାର, ସେଇ ଅନୁସାରେ ଆପଣ ଆଡ଼ଜଷ୍ଟ କରିପାରିବେ। ତା'ପରେ ଓକେ କରିଦିଅନ୍ତୁ। ଯେମିତିକି ଦେଖିଲେ ଆମର ସିଗ୍ନେଚର୍ ତିଆରି ହୋଇଗଲା, ପିକ୍ଚର୍ ତିଆରି ହୋଇଗଲା ଏବଂ ପ୍ୟାନ୍ କାର୍ଡ଼ର କମ୍ବାଇନ୍ PDF ଯେଉଁଟା କହିଥିଲେ, ପ୍ୟାନ୍ କାର୍ଡ଼ ଡକୁମେଣ୍ଟ, ପ୍ୟାନ୍ କାର୍ଡ଼ର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ଆଧାର କାର୍ଡ଼ର ଯେଉଁ ଡକୁମେଣ୍ଟ କମ୍ବାଇନ୍ ଥିଲା ତିଆରି ହୋଇଗଲା, ବର୍ତ୍ତମାନ ତିନିଟା ହୋଇଗଲା, ବର୍ତ୍ତମାନ ଆମେ ଯେଉଁ ଅପଲୋଡ଼୍ କରିବା, ଡାଇରେକ୍ଟ ଯାଆନ୍ତୁ କଷ୍ଟମର୍ ଇଏ ଉପରେ କ୍ଲିକ୍ କରନ୍ତୁ। ସେକେଣ୍ଡରେ ଆମର ପ୍ରଥମ ଆସିବ ପ୍ୟାନ୍ ଫର୍ମ, ତା ଉପରେ କ୍ଲିକ୍ କରନ୍ତୁ। ତ ପ୍ୟାନ୍ ଫର୍ମ ଆମର ଥାଏ କେଉଁଠି ନା ଡାଉନଲୋଡ଼୍ ଅପ୍ସନ୍ ଅଛି, ତ ଟିକେ ଯାଆନ୍ତୁ ତା ଉପରେ, ଦେଖନ୍ତୁ ଏଇଟା ଆମର ଡାଉନଲୋଡ଼୍ ହୋଇଥିଲା, ତା'ପରେ କ୍ଲିକ୍ କରିଦିଅନ୍ତୁ। ତା'ପରେ ଓପନ୍, ତା'ପରେ ପିକ୍ଚର୍କୁ ଆମେ ଯିବା, ପିକ୍ଚର୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଯଦି ଆପଣ ସାଇଜ୍ ଠିକ୍ ନ କରିଥିବେ ତ ଅଟୋମେଟିକ୍ ଅପଲୋଡ଼୍ ହେବନି। ଏଠି ପିକ୍ଚର୍ ଉପରେ ଯାଇକି ଆପଣ ପିକ୍ଚର୍ ଯେଉଁ ଫୋଲ୍ଡରେ ରଖିଛନ୍ତି, ଯେମିତିକି ମୁଁ ସେ ଫୋଲ୍ଡରେ ରଖିଛି, ତ ପି ଉପରେ ଆମେ ପି କରିଥିଲେ, ପି ଉପରେ କ୍ଲିକ୍ କରିକି ଓପନ୍ କରିଦିଅନ୍ତୁ। ଛାଡ଼ରେ ଆମର ସିଗ୍ନେଚର୍, ସିଗ୍ନେଚର୍ ବି କ୍ଲିକ୍ କରନ୍ତୁ, କ୍ଲିକ୍ କରିକି ପୁଣି ସିଗ୍ନେଚର୍କୁ ଅପଲୋଡ଼୍ କରନ୍ତୁ। ଯେମିତିକି ଆପଣ ପ୍ରାୟ ଜିନିଷ ଅପଲୋଡ଼୍ ଆଗରୁ କରିଥିବେ ବି ଜାଣିଥିବେ। ତ ସରିଲା ପରେ ତଳେ ଗୋଟେ ଅପଲୋଡ଼୍ ଅପ୍ସନ୍ ଲେଫ୍ଟ ସାଇଡ଼୍ରେ ଅଛି, ତୁମକୁ ଅପଲୋଡ଼୍ ଏବଂ କ୍ୟାନସଲ୍, ତ ଆପଣ ଅପଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଅଲଗା କୌଣସି ଡକୁମେଣ୍ଟର କଷ୍ଟମର୍ର ଅଲଗା ଡକୁମେଣ୍ଟ କିଛି ଏପଟ ସେପଟ କରନ୍ତୁ ନା, ପ୍ରୋବ୍ଲେମ୍ ହୋଇଯିବ, ହୋଲ୍ଡରେ ରହିଯିବ, ଭେରିଫିକେସନ୍ ପାଇଁ ଟାଇମ୍ ଲାଗିବ,
ଠିକ ଲୋକର ଠିକରେ ହିଁ କରନ୍ତୁ, ଜଲ୍ଦି ରେଜିଷ୍ଟ୍ରେସନ ହେବା ପାଇଁ ଚାହୁଁଥିଲେ। ଭାଇ କିଛି ସମୟ ଟାଇମ୍ ନେବ, ହୁଏ ତ 1 ମିନିଟ୍, ହୁଏ ତ 2 ମିନିଟ୍, ଏମିତି ଆପଣ ନେଟୱାର୍କ ଉପରେ ଡିପେଣ୍ଡ କରେ କିମ୍ବା ସର୍ଭର ଉପରେ ଡିପେଣ୍ଡ କରେ, ତେଣୁ ଆପଣ ଟିକେ ଅପେକ୍ଷା କରନ୍ତୁ, କେବେ ପେଜ୍କୁ କାଟନ୍ତୁ ନାହିଁ। ତ ଦେଖନ୍ତୁ ଦେଖିପାରୁଥିବେ ଡକ୍ୟୁମେଣ୍ଟ ଅପଲୋଡ଼େଡ଼ ଫର୍ ଆପ୍ଲିକେସନ୍ ନମ୍ବର ବା କୁପନ୍ ନମ୍ବର ଏତିକି ସକ୍ସେସଫୁଲ୍ ହେଇଯାଇଛି। ତ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଯିବା ଲାଷ୍ଟକୁ, ଗୋଟେ ଫୋର୍ଥ ଷ୍ଟେଜ୍ ବାକି, ଯେମିତିକି ପ୍ରଥମରୁ କହୁଥିଲି ଆମେ ଜେନେରେଟ୍ ବ୍ୟାଚ୍। ପ୍ରଥମେ ହେଲା ପ୍ରି ଫର୍ମାଲିଟି, ତା'ପରେ ମେନ୍ ଫର୍ମାଲିଟି, ତା'ପରେ ଅପଲୋଡ଼ ଡକ୍ୟୁମେଣ୍ଟ, ତା'ପରେ ଆମର ଜେନେରେଟ୍ ବ୍ୟାଚ୍, ତେଣୁ ତା ପାଖରେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିଦେଲା ବର୍ତ୍ତମାନ ଏଇଟା ଆମର କ'ଣ ନା, ଆମେ ପେମେଣ୍ଟ ବର୍ତ୍ତମାନ କରିବା ପ୍ୟାନ୍ କାର୍ଡ଼ ଅଫିସ୍କୁ, ଯେମିତି ଆମେ କୁପନ୍ ତ କିଣିଦେଇଛେ, ଆମେ ପେମେଣ୍ଟ କରିବା। ଦେଖନ୍ତୁ ଏଠି ମୋର 2ଟା ଲୋକର ଅଛି, ତ ଏଠି କାହାର କରିବି ନା, ଶ୍ରୀମତୀ ମୋନାଲିସା ସାହୁ। ତା ଉପରେ ମୁଁ କ୍ଲିକ୍ କରୁଛି ତଳେ, ଆପଣ ସିଲେକ୍ଟ ଅଲ୍ କରିକି ପେମେଣ୍ଟ କରିପାରିବେ, କିନ୍ତୁ ମୁଁ ଯଦି ଇଣ୍ଡିଭିଜୁଆଲ୍ ଅଛି, ଇଣ୍ଡିଭିଜୁଆଲ୍ କ୍ଲିକ୍ କରିକି ପେମେଣ୍ଟ କରିପାରିବି। କଲା ପରେ ଦେଖନ୍ତୁ ସବମିଟ୍ ଗୋଟେ ଅପସନ୍ ଆସୁଛି, ଯେଉଁ ଆମାଉଣ୍ଟ ଦେଖୁଛି 107, ଏଇଟା ଆପଣଙ୍କ 105 ପଡ଼ିଥାଏ, ଏମିତି ଦେଖାଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ, ଆମାଉଣ୍ଟ ଉପରେ ନଜର ପକାନ୍ତୁନି, ଆପଣ ଅଲରେଡ଼ି କୁପନ୍ ପ୍ୟାନ୍ କାର୍ଡ଼ ଅଫିସ୍ ଦେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ହେଇଗଲା, ଆମ ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଇଗଲା, ସମ୍ପୂର୍ଣ୍ଣ ସରିଗଲା। ତ ଏଇ ରସିଦ ଯେପର୍ଯ୍ୟନ୍ତ ନ ଦେଖେଇଛି ଆପଣଙ୍କର ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ ହେଇନି ବୋଲି ଆପଣ କନଫର୍ମ ହେବେ, ତ ଏ ରସିଦଟା ଆପଣ ପାଖରେ ରଖନ୍ତୁ, ନହେଲେ ପ୍ରିଣ୍ଟ କରିବା ଆବଶ୍ୟକତା ନାହିଁ, ଆପଣ ଚାହିଁଲେ କିଛି ଦରକାର ନାହିଁ, କାରଣ ପ୍ରିଫର୍ମେଟରେ ଆମର କୁପନ୍ ନମ୍ବର ଥାଏ। ତ ମୁଖ୍ୟତଃ କଷ୍ଟମର କୁପନ୍ ନମ୍ବର, ଡେଟ୍ ଅଫ୍ ବାର୍ଥରେ ଆପଣ ମନେ ରଖନ୍ତୁ, ଆପଣଙ୍କ ପ୍ୟାନ୍ କାର୍ଡ଼ ଫର୍ମ ବି ଥାଏ, ଫର୍ମ ବି ଦାୟିତ୍ୱ ରଖନ୍ତୁ। ବେଳେବେଳେ ଯଦି ପ୍ୟାନ୍ କାର୍ଡ଼ କୌଣସି ଅଧିକାରୀ ଆପଣଙ୍କୁ ଚେକିଂ ପାଇଁ, ଭେରିଫିକେସନ୍ ପାଇଁ ଆସୁଛନ୍ତି, ତ ଆପଣଙ୍କୁ ଫର୍ମ ନମ୍ବର ଦେଖାଇ ପାରିବେ ବା ଫର୍ମ ଦେଖାଇ ପାରିବେ, ଆପଣ କେତେ ଲୋକ ଆପ୍ଲାଏ କରିଛନ୍ତି। ତେଣୁ ପ୍ୟାନ୍ କାର୍ଡ଼ ଫର୍ମକୁ ନଷ୍ଟ କରିବେନି, ପାଖରେ ରଖନ୍ତୁ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟା ଆପଣ ଭଲ ଲାଗିଥିବ, ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ଆଗକୁ ପ୍ୟାନ୍ କାର୍ଡ଼ ତରଫରୁ କୌଣସି ଟପିକ୍ ଉପରେ ଭିଡ଼ିଓ ଆସିବ ଆପଣଙ୍କୁ ନୋଟିଫିକେସନ୍ରେ ମିଳିଯିବ। ଶୁଣାଯିବେ ଏତେ ଭିଡ଼ିଓ ଦେଖିଥିବେ, ବହୁତ ବହୁତ ଧନ୍ୟବାଦ।